ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ନିକଟକୁ ପୁଣି ଏକ ନୂଆ ରେସିପି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 10 ସାମଗ୍ରୀର ମିକ୍ସଚର୍ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଠି ମୁଁ ନେଇଛି, ପ୍ରଥମେ ଚିନାବାଦାମ ନେଇଛି, ତାପରେ ନଡ଼ିଆକୁ ପୁରା ପତଳା ପତଳା କରିକି କାଟିକିରି ନେଇଛି। ଦେଖନ୍ତୁ, ପୁରା ପତଳା ପତଳା କରିକି ଏମିତି କାଟିକି ନେଇଛି। ତାପରେ ଅଳ୍ପ କିଛି କାଜୁ ନେଇଛି। ତାପରେ ଅଳ୍ପ ମୁଁ ଅଲମଣ୍ଡ ନେଇଛି। ଅଲମଣ୍ଡ ମୋ ପାଖରେ ଅଳ୍ପ ଥିଲା, ତ ମୁଁ ସେଥିପାଇଁ ଅଳ୍ପ ନେଇଛି। ଆପଣ ଅଧିକ କରିକି ମଧ୍ୟ ନେଇପାରିବେ। ତାପରେ କିଛି ନେଇଛି ମାଖନା। ମାଖନା ଯଦି ଆପଣଙ୍କ ପାଖରେ ନଥିବ ତ ତାକୁ ସ୍କିପ୍ କରିପାରିବେ। ଆଉ ଅଳ୍ପ କିଛି ଚୁଡ଼ା, ଅଳ୍ପ କିଛି ମୁଢ଼ି ଆଉ ରୋଷ୍ଟେଡ଼୍ ବାଲା ସୋଲା ଡାଲି ନେଇଛି। ଆଉ ଏଇଟା ହେଲା ମକା ଚିପ୍ସ, କଞ୍ଚା ବାଲା ଯେଉଁ ମକା ଚିପ୍ସ ମିଳେ, ସେଇଟାକୁ ମୁଁ ନେଇଛି। ପ୍ରଥମେ ଆମେ ଚାଲନ୍ତୁ ସେଉ ବନେଇବା। ସେଉଟି ବନେଇବାରେ ବହୁତ ପ୍ରୋବ୍ଲେମ୍ ଆସିଥାଏ, ତ ସେଉଟି ଆମର ଭଲ ବନିନଥାଏ। ତ କାହାର ନରମ ହେଇଯାଏ, ତ କାହାର ପୁରା ଟାଣ ଟାଣ ସେଉଟି ଲାଗେ। ଯଦି ଆମେ ଏଇ ପ୍ରୋସେସ୍ରେ ସେଉଟି ବନେଇବା ତ ସେଉ ପୁରା କ୍ରିସ୍ପି ହେଇଥାଏ। ପୁରା ହାତରେ ଏମିତି ଦଳିଦେଲା ମୋତେ ପୁରା ଚୁନା ଚୁନା ହେଇଯିବ, ସେଇଭଳିଆ ସେଉଟି ଆମେ ବନେଇବା ବର୍ତ୍ତମାନ। ଦେଖନ୍ତୁ, ବେସନରେ ମୁଁ ପ୍ରଥମେ ତେଲ ଦେଇଦେଲି। ତେଲଟାକୁ ଭଲ ଭାବରେ ବେସନରେ ପୁରା ମିଶାଇ ଦେବା। ଯେମିତି ମୁଠା କରିଦେଲେ ମୁଠା ହେଇଯାଉଥିବ, ସେଇଭଳି ଭାବରେ ବେସନରେ ତେଲକୁ ଭଲ ଭାବରେ ମିଶାଇ ଦେବା। ତାପରେ ୟାକୁ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଅଟା ପରି ୟାକୁ ଚକଟି ନେବା। ପୁରା ଅଟା ପରି ଚକଟି ସାରିଲା ପରେ ସେଥିରେ ଆମେ ପୁଣି ପାଣି ଦେବା। ପାଣି ଦେଇକି ତାକୁ ମୁଁ ଆମେ ପୁଣି ଆହୁରି ଦଳିବା। ଯେମିତି ପୁରା ନରମ ନ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଦଳି ଚାଲିବା। ସେଥିରେ ଆଉ ପୁଣି ଥରେ ଅଳ୍ପ ଟିକେ ତେଲ ଦେବା, ପୁଣି ୟାକୁ ଦଳିବା। ଏବେ ଦେଖନ୍ତୁ, ବେସନଟି ଆମର ଏତେ ସଫ୍ଟ ହେଇଯାଇଛି ଯେ ହାତକୁ ପୁରା ତୁଳା ପରି ନରମ ଲାଗୁଛି। ଏବେ ଦେଖନ୍ତୁ, ପୁରା ଏଇ ଷ୍ଟେଜ୍ରେ ଆମେ ସେଉ ବନେଇବା। ଏବେ ଆମର ବେସନଟି ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇ ବେସନଟିକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ଏବେ ଛାଣିବା ଷ୍ଟାର୍ଟ କରିବା। କଡ଼େଇରେ ତେଲ ଦେଇ ହାଲକା ତେଲ ଗରମ ହେଲା ପରେ ମୁଁ ସେଥିରେ ପ୍ରଥମେ ମକା ଚିପ୍ସ ଗୁଡ଼ାକ ଛାଣିଦେଲି। ମକା ଚିପ୍ସ ଛାଣି ସାରିଲା ପରେ ଏମିତି ଗୋଟେ ମୁଁ ଜାଲି ନେଇଛି। ଜାଲିରେ ପୁରା ତେଲରେ ଯେମିତି ଜାଲିଟା ଅଧା ବୁଡ଼ି ଯାଉଥିବ, ସେଇ ହିସାବରେ ମୁଁ ଗୋଟେ ବଡ଼ ଜାଲି ନେଇଛି। ତ ସେଥିରେ ମୁଁ ମୁଢ଼ି କିଛି ଦେଇଦେଲି। ଏମିତି ଯଦି ଜାଲିରେ ଆମେ ଜାଲିଟାକୁ ଦେଇକି ଯଦି ମୁଢ଼ି, ଚୁଡ଼ା, ଏଇ ଯେଉଁ ଛୋଟ ଛୋଟ ଜିନିଷ ସବୁ ଆମେ ଛାଣିବା, ତ କଢ଼େଇରେ ଆଉ ଛାଣିବାକୁ ପଡ଼ିବନି, ଆମକୁ ଅସୁବିଧା ହେବନି। ବହୁତ ସହଜରେ ଏଗୁଡ଼ା ସବୁ ଛାଣି ହେଇଯିବ। ମୁଢ଼ିଟି ଛାଣି ସାରିଲା ପରେ ତାପରେ ଚୁଡ଼ାକୁ ଛାଣୁଛି। ଦେଖନ୍ତୁ, ଚୁଡ଼ା ପୁରା କ୍ରିସ୍ପି କ୍ରିସ୍ପି ହେଇକି କେତେ ଫୁଲି ଯାଉଛି, ପୁରା ବଡ଼ ବଡ଼ ହେଇଯାଉଛି, ଦେଖିପାରୁଥିବେ। ମକା ଚିପ୍ସ, ମୁଢ଼ି ଆଉ ଚୁଡ଼ା, ତିନୋଟି ଜିନିଷ ମୁଁ ଛାଣି ସାରିଲିଣି। ତାପରେ ଏଇଠି ଆମେ ରୋଷ୍ଟେଡ଼୍ ବାଲା ସୋଲା ଡାଲିକୁ ମଧ୍ୟ ଛାଣିଦେବା। ଏଇଟା ରୋଷ୍ଟେଡ଼୍ ବାଲା ସୋଲା ଡାଲି। ୟାକୁ ଛାଣି ସାରିଲା ପରେ ଇଏ ପୁରାପୁରି ଆହୁରି କ୍ରିସ୍ପି ହେଇଯିବ ଆଉ ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ତାକୁ ମଧ୍ୟ ଏଇ ଛଙ୍କାରେ ମୁଁ ଛାଣିଦେଲି। ଦେଖନ୍ତୁ, ଏଇଟାକୁ ଅଲଗା ରଖିଛି ଗୋଟେ ପେପରରେ, ସେଇଟା ଥଣ୍ଡା ହେଇସାରିଲା ପରେ ମିକ୍ସଚରରେ ମିଶାଇବି। ତାପରେ ଏଥିରେ ମୁଁ ଛାଣିଦେଲି ମାଖନା। ମାଖନାଟି ପ୍ରଥମେ ନରମ ଥାଏ, ତ ତେଲରେ ଛାଣି ସାରିଲା ପରେ ଏଇଟା ବହୁତ କ୍ରିସ୍ପି ହେଇଯାଏ। ଆଉ ମିକ୍ସଚରରେ ପକାଇଲେ ତ ଆହୁରି ଟେଷ୍ଟ ବଢ଼ିଯାଏ ମିକ୍ସଚରରେ। ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ନାହିଁ ତ ଆକୁ ଆପଣ ସ୍କିପ୍ କରିପାରିବେ। ଏଇଠି ଆମର 5ଟି ସାମଗ୍ରୀ ଛାଣି ହେଇଗଲାଣି। ତାପରେ 6 ନମ୍ବରର ଆମେ କାଜୁ ଛାଣିବା। କାଜୁ ଆଉ ଅଲମଣ୍ଡକୁ ମୁଁ ଦୁଇଟା ମିଶାଇକିରି ଛାଣି ଦେଇଛି, କାହିଁକିନା ଅଲମଣ୍ଡ ବହୁତ କମ୍ ଥିଲା, ତ ସେଥିପାଇଁ ଅଲଗା ଅଲଗା ନ ଛାଣି କାଜୁ ଆଉ ଅଲମଣ୍ଡକୁ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଛାଣି ନେଲି ତେଲରେ। ଦେଖନ୍ତୁ, ଏଇଠି ଆମର 5 ପ୍ରକାର ସାମଗ୍ରୀ ଛଣା ସରିଥିଲା, ତ କାଜୁ ଅଲମଣ୍ଡ ମିଶାଇକି ହେଲା 7। ତାପରେ 8 ନମ୍ବରରେ ଛାଣିଦେଲି ମୁଁ ନଡ଼ିଆ। ନଡ଼ିଆଟିକୁ ମଧ୍ୟ ସେମିତି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣି ନେବା। ଗୋଲ୍ଡେନ୍ କଲର୍ ଆସିଲା ପରେ ଏଇଟା ପୁରା କ୍ରିସ୍ପି ହେଇଯିବ ନଡ଼ିଆଟି। ଏଇଠି ଆମର 8 ପ୍ରକାର ହେଇଗଲା। ତାପରେ ଏଇଠି ଆମର 9 ନମ୍ବରରେ ଛାଣିବା ବାଦାମ। ଚିନା ବାଦାମ ମଧ୍ୟ ସେମିତି ପୁରା ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣି ନେବା। ଏଇଟାକୁ ଚିନା ବାଦାମ ବେଶୀ ବିଲକୁଲ ବି ଛାଣିବେନି, ନହେଲେ ପୋଡ଼ା ପୋଡ଼ା ଲାଗିବ। ଚିନାବାଦାମ ସଙ୍ଗେ ସଙ୍ଗେ ପକାଇବେ ଆଉ ଅଳ୍ପ ସମୟ ତାକୁ ଛାଣି ସାରିଲା ପରେ ଆକୁ ବାହାର କରିନେବେ। ଏଇଠି ଆମେ 9ଟି ସାମଗ୍ରୀ ଛାଣି ସାରିଲେଣି। ତାପରେ 10 ନମ୍ବରରେ ହେଲା ଆମର ସେଉ। ଏଇଭଳି ମୋର ସେଉ ଛାଞ୍ଚ ଅଛି, ତ ମୋଟା ମୋଟା ସେଉ ଟିକେ ଛାଣିବି, ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ସେଉ ଛାଞ୍ଚରେ ମୁଁ ନେଇଛି। ତାପରେ ଏଇ ସେଉ ଛାଞ୍ଚ ଭିତରେ ଯେଉଁ ବେଟରଟି ଯେଉଁ ଦଳିକି ରଖିଥିଲି ତାକୁ ମୁଁ ଭର୍ତ୍ତି କରିଦେଲି। ତାପରେ 10 ନମ୍ବରରେ ଆମେ ଏଇ ସେଉଟିକୁ ଛାଣି ନେବା। ଏବେ ଆମର ମିକ୍ସଚର୍ ପାଇଁ 10 ପ୍ରକାର ସାମଗ୍ରୀ ଛଣା ସରିଛି। ତାପରେ ଚାଲନ୍ତୁ ଆମେ ମିକ୍ସଚର୍ ପାଇଁ ମସଲା ରେଡ଼ି କରିବା। ମିକ୍ସଚର୍ ପାଇଁ ମସଲା ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ବର୍ତ୍ତମାନ ମୁଁ ପ୍ରଥମେ ନେଇଛି କସ୍ତୁରୀ ମେଥି, ତାପରେ 1 ଚାମଚ ଜିରା, 1 ଚାମଚ କଳା ଜିରା, 1 ଚାମଚ ଧଣିଆ ଆଉ 1 ଚାମଚ ପାନମଧୁରୀ। ଏଇଠି ମୁଁ 2 ଓ 3 ଚାମଚ ନେଇଛି ଲାଲ ମିର୍ଚ ପାଉଡ଼ର। ତାପରେ ନେଇଛି ହେଙ୍ଗୁ ଆଉ ଚାଟ୍ ମସଲା ଆଉ ବିଟ୍ ଲୁଣ ଆଉ 1 ଚାମଚ ଚିନି ମଧ୍ୟ ନେଇଛି। ଆମେ ମିକ୍ସଚରରେ 10 ପ୍ରକାର ସାମଗ୍ରୀ ନେଇଥିଲେ, ତ ମସଲାରେ ମଧ୍ୟ 10 ପ୍ରକାର ସାମଗ୍ରୀ ନେଇଛନ୍ତି। ଚିନିଟି ଏଠି ପୁରାପୁରି ଅପସନାଲ୍ ଅଛି। ଆପଣ ଯଦି ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି ତ ଚିନିଟିକୁ ସ୍କିପ୍ କରିପାରିବେ, କିନ୍ତୁ ଚିନି ହାଲକା ଅଳ୍ପ ଟିକେ ଚିନି ଦେଲେ ମିକ୍ସଚରର ଟେଷ୍ଟଟା ବହୁତ 2 ଗୁଣା ବଢ଼ିଥାଏ। ତେଣୁ ଅଳ୍ପ ଟିକେ ଚିନି ନିଶ୍ଚୟ ପକାନ୍ତୁ ମିକ୍ସଚରରେ। ଏଇ ଯେଉଁ ଜିରା, କଳା ଜିରା, ଧଣିଆ ଆଉ ପାନମଧୁରୀକୁ ଆମେ ହାଲକା ଉଷୁମ କରିକି, ମାନେ ହାଲକା ଜଷ୍ଟ ଖାଲି ବାସ୍ନା ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବେଶୀ ଭାଜିବାନି, ଜଷ୍ଟ ଖାଲି ହାଲକା ବାସ୍ନା ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ତାପରେ ଆମେ ଏଠି କସ୍ତୁରୀ ମେଥି ପକାଇବା, ତାପରେ ଲାଲ ମିର୍ଚ ପାଉଡ଼ର ମଧ୍ୟ ପକାଇବା। ସଙ୍ଗେ ସଙ୍ଗେ ଆକୁ ଆଉ ଗୋଟେ ଜାଗାକୁ ବାହାର କରିକି ଥଣ୍ଡା କରି ନେବା। ମନେ ରଖିବେ, କସ୍ତୁରୀ ମେଥି ଆଉ ଲଙ୍କା ପାଉଡ଼ରଟି ପକାଇଲା ମାତ୍ର ସଙ୍ଗେ ସଙ୍ଗେ ଆଉ ଗୋଟେ ପାତ୍ରକୁ ବାହାର କରିନେବେ, ନହେଲେ ଏଇଟା ପୋଡ଼ିଯିବ, ବିଲକୁଲ ବି ସ୍ୱାଦ ଭଲ ଲାଗିବନି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଲି ଅଳ୍ପ ଟିକେ ହେଙ୍ଗୁ। ତାପରେ ମୁଁ ସେଥିରେ ଦେଇଦେଲି ବିଟ୍ ଲୁଣ ଆଉ ଚାଟ୍ ମସଲା, ଆଉ ସେଥିରେ ମୁଁ ପକାଇଦେଲି ଚିନି, ଆଉ ଯେଉଁ ମସଲା ଗୁଡ଼ାକ ମୁଁ ଭାଜିକିରି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ପକାଇ ଦେଇକି ପୁରା ପ୍ଲେନ୍ କରିକି ଆକୁ ଆମେ ଗ୍ରାଇଣ୍ଡର କରି ନେବା। ଏଠି ଦେଖିପାରୁଥିବେ, ଆମର ପୁରାପୁରି ପ୍ଲେନ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇ ମସଲାଟି ବହୁତ ଟେଷ୍ଟ। ଏଇ ମସଲାକୁ ଆପଣ ଯେକୌଣସି ତରକାରୀରେ ମଧ୍ୟ ବ୍ୟବହାର କରିପାରିବେ। ମ୍ୟାଗି ଆଉ ପାସ୍ତା ଫାସ୍ତା ଏଥିରେ ବି ମଧ୍ୟ ବ୍ୟବହାର କରିପାରିବେ। ଏଇଠି ମସଲାଟା ବହୁତ ଟେଷ୍ଟ ହେଇଥାଏ। ତାପରେ ଏଇ ଯେଉଁ ସେଉକୁ ଯେଉଁ ଛାଣିକି ରଖିଥିଲି ତାକୁ ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି। ହାତରେ ଏମିତି ମଳିଦେଲେ ଏଇଟା ବଢ଼ିଆ କ୍ରିସ୍ପି ହେଇକି ଛାଣି ହେଇଯାଇଛି। ତାପରେ ମୁଁ ପକାଇଦେଲି ଭୃସୁଙ୍ଗା ପତ୍ର ତେଲରେ। ଭୃସୁଙ୍ଗା ପତ୍ର ମଧ୍ୟ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିକିରି ଏଥିରେ ମିକ୍ସଚରରେ ମିଶାଇ ଦେବା। ତାପରେ ସେଉ ମଧ୍ୟ ମିଶାଇ ଦେଲି। ଆମେ ସବୁ ପ୍ରକାର ମିକ୍ସଚରକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ଗାଇସ୍, ଭିଡ଼ିଓଟି କେଉଁଠୁ କେଉଁଠୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ମୁଁ ଯେଉଁ ମସଲା ଗୁଡ଼ାକ ଯେଉଁ ପାଉଡ଼ର କରିକି ରଖିଥିଲି, ସେ ପାଉଡ଼ର ମସଲାଟିକୁ ମୁଁ ଏ ମିକ୍ସଚରରେ ମିଶାଇ ଦେଲି। ଦେଖନ୍ତୁ, ଯଦି ଏଠି ଆପଣଙ୍କୁ ଆଉ ରାଗ ଦରକାର ତ ତେବେ ଲଙ୍କା ପାଉଡ଼ର ମଧ୍ୟ ମିଶାଇ ପାରିବେ। ସେମିତି କଞ୍ଚା ଲଙ୍କା ପାଉଡ଼ର ମଧ୍ୟ ଏଥିରେ ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ମିକ୍ସଚରଟି ବହୁତ ଟେଷ୍ଟ। ଏମିତି ଗୋଟେ ମିକ୍ସଚର ଘରେ ବନେଇକି ନିଶ୍ଚୟ ରଖନ୍ତୁ। ଆକୁ ମଧ୍ୟ ପୁରା ଇଜିଲି ଘରେ ବନେଇକି ମଧ୍ୟ ସେଲ୍ କରିପାରିବେ। ଏଇଟା ବହୁତ ଟେଷ୍ଟ ଆଉ ବହୁତ କ୍ରିସ୍ପି ମଧ୍ୟ। ସବୁ ପ୍ରକାର ସାମଗ୍ରୀ, ପୁରା 10 ପ୍ରକାର ସାମଗ୍ରୀ ଆମର ମିଶିଛି ଏଇ ମିକ୍ସଚରରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଅଲ୍ର ବଟନ୍ ଉପରେ ସିଲେକ୍ଟ କରି ନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି। ମା ଲକ୍ଷ୍ମୀ ଆପଣମାନଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣି ଆପଣମାନଙ୍କ ପାଖରେ ପହଞ୍ଚାଉଥାଏ। ଭଗବାନ କରନ୍ତୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।